ତ ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ରେ ଜଣେ ସବସ୍କ୍ରାଇବର୍ ମୋତେ ଏଇ ନୋଟିସ୍ଟି ପଠାଇଥିଲେ କି ଓଡ଼ିଶା ପୋଲିସ୍ ଷ୍ଟେଟ୍ ହେଡ଼୍କ୍ୱାର୍ଟର୍ କଟକ ତରଫରୁ ନୋଟିସ୍ ରହିଛି, ଆଉ ନୋଟିସ୍ ଡେଟ୍ ମୋତେ ଦେଖିପାରିଥିବେ 2/9/2024, ମାନେ 2 ସେପ୍ଟେମ୍ବର 2024, ଓକେ, ଗତକାଲିର ନୋଟିସ୍ଟି। ତ ଏଇଟା ରହିଛି ଟୁ ଅଲ୍ ଡିଷ୍ଟ୍ରିକ୍ଟ ହେଡ଼୍କ୍ୱାର୍ଟର୍, ଓକେ, ସବୁ ଡିଷ୍ଟ୍ରିକ୍ଟର ଏସ୍ପି ସାର୍ମାନଙ୍କ ପାଖକୁ ନୋଟିସ୍ ଯାଇଛି, ତା ସହିତ ରେଲୱେ ପୋଲିସ୍ କଟକ, ରାଉରକେଲା କମିଶନରେଟ୍ ପୋଲିସ୍ ଭୁବନେଶ୍ୱର କଟକ, ଏଇଭଳି ନୋଟିସ୍ ହେଇଛି। ସବଜେକ୍ଟ କ'ଣ ରହିଛି ନା, ଚେଞ୍ଜ ଅଫ୍ ଫେଡ଼ର କନଷ୍ଟେବଲ ଇନ୍ ଡିଷ୍ଟ୍ରିକ୍ଟର 2024। ଓକେ, ଦେଖନ୍ତୁ, ଓଡ଼ିଶା ପୋଲିସରେ ପ୍ରତିବର୍ଷ କନଷ୍ଟେବଲ ମାନଙ୍କର ଯେଉଁ ଫେଡ଼ର ରହିଛି ତାକୁ ଚେଞ୍ଜ କରିବା ପାଇଁ ମଧ୍ୟ ଗୋଟେ ଡିଷ୍ଟ୍ରିକ୍ଟରୁ ଅନ୍ୟ ଡିଷ୍ଟ୍ରିକ୍ଟକୁ ଯିବା ପାଇଁ ଚାହୁଁଛନ୍ତି। ତ ସେମାନଙ୍କ ପାଇଁ ଏଇ ଅପଡ଼େଟ୍ ଆସିଛି। ତ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ହେଡ଼୍କ୍ୱାର୍ଟର ତଥା ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଏସ୍ପି ସାର୍ଙ୍କୁ ଏ ଅପଡ଼େଟ୍ ଆସିଛି 6/9/2024 ସୁଦ୍ଧା ଜଣାଇବା ପାଇଁ। ଓକେ, ଏଠାରେ ଦେଖିବା ଦେବେ କି ସାଙ୍କ୍ସନ୍ ଷ୍ଟ୍ରେନ୍ଥ, ପ୍ରେଜେଣ୍ଟ ଷ୍ଟ୍ରେନ୍ଥ, ୟୁଆର୍, ଏସ୍ସିବିସି, ଏସ୍ସିଏସ୍ଟି, ଟୋଟାଲ୍ କେତେ ସାଙ୍କ୍ସନ୍ ଥିଲା, ପ୍ରେଜେଣ୍ଟ କେତେ ଅଛନ୍ତି, ଭେକେନ୍ସି କେତେ ଅଛନ୍ତି, ସବୁ ରିକ୍ରୁଟମେଣ୍ଟ ଆପଣ ଜଣାଇବା ପାଇଁ କୁହାଯାଇଛି। ସେ ଓଆର୍ ମାନେ ଯେଉଁ ଓଆର୍, ଏପିଆର୍, ଓଡ୍ରାଫ୍, ଏସବୁ ଯେଉଁ ପୋଷ୍ଟ ରହିଛି, ଇଏ ହେଉଛି ସିଭିଲ୍ କନେଷ୍ଟେବଲର। ଓକେ, ତା ସହିତ କନେଷ୍ଟେବଲ, ଡ୍ରାଇଭର୍, ଆର୍ମରି, ଓକେ, ଏଇଭଳି କାର୍ପେଣ୍ଟର, ଏହିସବୁ ଯାହା ବି ଭେକେନ୍ସି ରହିଛି ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଏସ୍ପି ସାର୍ମାନଙ୍କୁ ଜଣାଇବା ପାଇଁ କୁହାଯାଇଛି। ତା'ର ଡେଟ୍ ରହିଛି ଏଥିରେ ଦେଖିପାରୁଥିବେ 6/9/2024। ଓକେ, ତ ଏ ଯେଉଁ କ୍ୟାଡର୍ ଚେଞ୍ଜ ଆସେ, ଏ କ୍ୟାଡର୍ ଚେଞ୍ଜ ହେଲା ପରେ କେଉଁ ଜିଲ୍ଲାରେ କେତେ ଭେକେନ୍ସି ଅଛି ତାହା ପର୍ଟିକୁଲାର ଜଣାପଡ଼େ। ତାପରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସେ ସେ ପର୍ଟିକୁଲାର ଡିଷ୍ଟ୍ରିକ୍ଟର, ସେ ଅନୁସାରେ ଆଡ଼ଭର୍ଟାଇଜମେଣ୍ଟ ଆଉଟ୍ ହୁଏ। ଓକେ, ତ ପ୍ରତ୍ୟେକ ବର୍ଷ କ୍ୟାଡର୍ ଚେଞ୍ଜ ହୁଏ କନଷ୍ଟେବଲମାନଙ୍କର। ତ ଏଇଭଳି ଗୋଟେ ନୋଟିସ୍ ଆସିଥିଲା, ଆଉ ଦେଖନ୍ତୁ ଭେକେନ୍ସି ମଧ୍ୟ ଖୁବ୍ ଶୀଘ୍ର ଆସିବ, ପ୍ରିପାରେସନ୍ ଜାରି ରଖନ୍ତୁ।